ସ୍ୱଦେଶ ଦର୍ଶନ ଯୋଜନାର ମିଶନ ନିର୍ଦ୍ଦେଶକଙ୍କ ନିକଟରେ ଦାଖଲ ହେଉଥିବା ପ୍ରସ୍ତାବକୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟର ଗାଇଡ୍ଲାଇନ୍ ଅନୁସାରେ ମୂଲ୍ୟାଙ୍କନ କରାଯାଏ। ଯୋଗ୍ୟ ବିବେଚିତ ପର୍ଯ୍ୟଟନ ସ୍ଥଳୀକୁ ଯୋଜନାରେ ଗ୍ରହଣ କରାଯାଇ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ପର୍ଯ୍ୟାୟକ୍ରମେ ଅର୍ଥ ଯୋଗାଇ ଦେଇଥାନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ। ସ୍ୱଦେଶ ଦର୍ଶନ ଯୋଜନାରେ ଦେଶର ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଯେପରି ସମାନ ଲାଭ ମିଳିପାରିବ ସେଥିପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ତରଫରୁ ଧ୍ୟାନ ଦିଆଯାଉଛି। ତେବେ ପର୍ଯ୍ୟଟନ ସ୍ଥଳୀ ଚିହ୍ନଟରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଏକ ପ୍ରମୁଖ ଭୂମିକା ରହୁଥିବାରୁ ଓଡ଼ିଶା ଭଳି କେତେକ ରାଜ୍ୟ ଏହି କ୍ଷେତ୍ରରେ ପଛରେ ଥିବାର ଜଣାପଡ଼ିଛି।